ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖରେ ଥରେ ତ୍ରୈଲୋକନାଥ ଚକ୍ରବର୍ତ୍ତୀ ଦାଦା ଆସି ନିବେଦନ କରନ୍ତି। ଶ୍ରୀଶଚନ୍ଦ୍ର ନନ୍ଦୀ ଦାଦା, ଯିଏକି ରେଲୱେର ଇଞ୍ଜିନିୟର ଥିଲେ, ବହୁଦିନ ଧରି ଶ୍ୱାସଜନିତ ରୋଗରେ ପୀଡ଼ିତ ହୋଇ କଷ୍ଟ ଭୋଗ କରୁଛନ୍ତି। ଏହା ଶୁଣି ଶ୍ରୀ ଶ୍ରୀ ଠାକୁର ମୃଦୁ ହସି କହନ୍ତି, ଆପଣ ନିଜେ ଏତେ ଔଷଧର ଆବିଷ୍କାରକ, ଆପଣ ଔଷଧ ଦେଲେ ହିଁ ସେ ଠିକ୍ ହୋଇଯିବେ। ଶ୍ରୀଶଚନ୍ଦ୍ରଦା ବ୍ୟାକୁଳ ଭାବରେ ତ୍ରୈଲୋକଦାଙ୍କୁ କୁହନ୍ତି, ଠାକୁର କହିଛନ୍ତି ମାନେ ଆପଣ ଔଷଧ ଦେଲେ ମୁଁ ଠିକ୍ ହୋଇଯିବି। ତାଙ୍କର ବିଶ୍ୱାସ ଦେଖି ତ୍ରୈଲୋକଦା ଗୋଟିଏ ଅଜଣା ଗଛର ସରୁ ଡାଳ ଭାଙ୍ଗି 4 ଟୁକୁଡ଼ା କରି ଗୋଟିଏ ଗୋଟିଏ ଟୁକୁଡ଼ା ପରପର 3 ଦିନ ବାଟି ପିଇବାକୁ କୁହନ୍ତି ଏବଂ ଚତୁର୍ଥଟି ହାତରେ ଧାରଣ କରି ନିତ୍ୟ ଗାଧୋଇବା ସମୟରେ ନାମ କରିବା ସହ ଜଳପାନର ବିଧାନ ଦିଅନ୍ତି ଏବଂ ଏହାପରେ ସେ 3 ବର୍ଷ ପାଇଁ ଯାଜନ କାର୍ଯ୍ୟକ୍ରମରେ ବାହାରକୁ ଚାଲିଯାଆନ୍ତି। ଫେରିଆସି ଶ୍ରୀଶଚନ୍ଦ୍ରଦାଙ୍କଠାରୁ ଜାଣନ୍ତି, ସେହି ଔଷଧ ହିଁ ତାଙ୍କୁ ସମ୍ପୂର୍ଣ୍ଣ ରୋଗମୁକ୍ତ କରିଛି। ପ୍ରକୃତରେ ଏ ଗଭୀର ବିଶ୍ୱାସରେ ସବୁକିଛି ହୋଇପାରେ। ଜୟ ଗୁରୁ।